ଆଜି ଆମେ ପଢ଼ିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ନଗର ଶାସନ। ଏଇ ଯେଉଁ ଚାର୍ଟଟି ଦେଇଛି এই ଚାର୍ଟଟିକୁ ସମସ୍ତେ ମନେ ରଖିବ, କାରଣ ଭାରତବର୍ଷରେ ସବୁ ରାଜ୍ୟରେ ଏଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଅଛି। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଳି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତାକୁ ନଗର ଶାସନ କୁହାଯାଏ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ନଗର ନିଗମ ବା କର୍ପୋରେସନ, ପୌରପାଳିକା ବା ନଗରପାଳିକା ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, ନୋଟିଫାଏଡ୍ ଏରିଆ କାଉନସିଲ। ତାପରେ ଏହା ହେଲା ଅନୁଷ୍ଠାନର ନାମ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନୁଷ୍ଠାନର ନାମ ଗୁଡ଼ିକ ହେଲା NAC, ମ୍ୟୁନିସିପାଲିଟି, କର୍ପୋରେସନ। ତିନିଟା ଯେଉଁ ସ୍ତର ରହିଛି, ଆମେ ବଳବନ୍ତ ରାୟ ମେହେଟ୍ଟା କମିଟି ସୁପାରିଶ କ୍ରମେ ଯେଉଁ ହେଲା 3 ଟାୟାର ସିଷ୍ଟମ, ଏଥିରେ କ'ଣ ହେଇଛି? ଗୋଟେ ହେଇଛି କ୍ଷୁଦ୍ର ପରିବର୍ତ୍ତନଶୀଳ ସହରାଞ୍ଚଳ, ମଧ୍ୟମ ବର୍ଗ ସହରାଞ୍ଚଳ, ବଡ଼ ବଡ଼ ନଗର। ବଡ଼ ବଡ଼ ନଗର ଯେମିତି ରାଉରକେଲା, ବ୍ରହ୍ମପୁର, କଟକ, ଭୁବନେଶ୍ୱର। ବୁଝିହେଲା? କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଭଳି ଏଗୁଡ଼ିକୁ ବଡ଼ ବଡ଼ ନଗର ବା କର୍ପୋରେସନ କୁହାଯାଉଛି। ମଧ୍ୟମ ବର୍ଗ ସହରାଞ୍ଚଳକୁ ମ୍ୟୁନିସିପାଲିଟି କୁହାଯାଉଛି। ଯେମିତି ପିଲାମାନେ ଜାଣିଥିବ ଆନନ୍ଦପୁର ମ୍ୟୁନିସିପାଲିଟି, ସେମିତି ମ୍ୟୁନିସିପାଲିଟି। ତାପରେ କ୍ଷେତ୍ରାଞ୍ଚଳର ଲୋକ ସଂଖ୍ୟା, କେତେ ଜନସଂଖ୍ୟା ବା ଲୋକ ସଂଖ୍ୟା ଥିଲେ ଆମେ ତାକୁ NAC କହିବା, ଆଉ କେତେ ଥିଲେ ମ୍ୟୁନିସିପାଲିଟି କହିବା ଏବଂ କର୍ପୋରେସନ କହିବା। ପିଲାମାନେ ମନେ ରଖିବ, 10,000ରୁ 25,000 ଲୋକ ସଂଖ୍ୟା ଯେଉଁ କ୍ଷେତ୍ରାଞ୍ଚଳରେ ରହିବେ ତାକୁ ଆମେ କୁହାହବ NAC ବା ନୋଟିଫାଏଡ୍ ଏରିଆ କାଉନସିଲ ବା ବିଜ୍ଞାପିତ ଅଞ୍ଚଳ ପରିଷଦ। 10,000ରୁ 25,000 ମଧ୍ୟରେ। ମ୍ୟୁନିସିପାଲିଟି 25,000ରୁ 3 ଲକ୍ଷ। 25,000ରୁ 3 ଲକ୍ଷ ଭିତରେ ଯଦି ଜନସଂଖ୍ୟା ବା ଲୋକ ସଂଖ୍ୟାଟା ରହେ, ତାହେଲେ ସିଏ ମ୍ୟୁନିସିପାଲିଟିରେ ଯିବ। 3 ଲକ୍ଷ କିମ୍ବା ତହିଁରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ କ୍ଷେତ୍ରାଞ୍ଚଳକୁ କର୍ପୋରେସନ କୁହାହବ। ଯେମିତି ଏବେ କହୁଥିଲି ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ଯେଉଁ କହୁଥିଲି ଏଗୁଡ଼ା କ'ଣ? କର୍ପୋରେସନ ବା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ସେହି ଅଞ୍ଚଳରେ। ଆମର ଆନନ୍ଦପୁରଟା ମ୍ୟୁନିସିପାଲିଟି, କାରଣ 25,000ରୁ 3 ଲକ୍ଷ ମଧ୍ୟରେ ରହୁଛନ୍ତି ମ୍ୟୁନିସିପାଲିଟିର ଜନସଂଖ୍ୟା। ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବ ତାହା ପୁଣି କର୍ପୋରେସନ ହେବ। ସେ କହୁଛି ଗଠନକାରୀ ଏକକ ବା ୱାର୍ଡ ସଂଖ୍ୟା। କେତେଟାରୁ କେତେଟା ୱାର୍ଡ ଥିଲେ ଆମେ ତାକୁ NAC କହିବା, ମ୍ୟୁନିସିପାଲିଟି କହିବା, କର୍ପୋରେସନ କହିବା। 11ରୁ 40 ୱାର୍ଡ, 11ଟାରୁ 40ଟା ୱାର୍ଡ ଯଦି ଗୋଟେ କ୍ଷେତ୍ରାଞ୍ଚଳରେ ଥିବ ତାକୁ ଆମେ NAC କହିବା ବା ବିଜ୍ଞାପିତ ଅଞ୍ଚଳ ପରିଷଦ କହିବା। 11ରୁ 40ଟା ୱାର୍ଡ ଯଦି ଥିବ ତାକୁ କ'ଣ କହିବା? ମ୍ୟୁନିସିପାଲିଟି କହିବା। 39ରୁ 150 ୱାର୍ଡ, 39ରୁ 150 ୱାର୍ଡ ରହିଲେ ତାକୁ ଆମେ କର୍ପୋରେସନ କହିବା। ବୁଝିଲା? ଏ ବହିରେ କିନ୍ତୁ ମ୍ୟୁନିସିପାଲିଟି ଏବଂ NAC ଦୁଇଟା ସାରା ସମାନ ଦେଇଛି। କ'ଣ ଦେଇଛି?
टा वार्ड रु 40टा वार्ड भितर थिले एनएसी को होची पुणी कहूची 11 रु 40टा वार्ड थिले म्युनिसिपालिटी को जाउची समान अछि किंतु 39 रु 150टा वार्ड जदि थिबो सेटा को नगर निगम बा कॉर्पोरेशन को हाबो। राजनैतिक मुख्य तुमे जानिथिबो ग्रामांचल रे आमे पढितिले जणे होचंती राजनैतिक मुख्य आ जणे होचंती प्रशासनिक मुख्य। प्रशासनिक मुख्य से माने परीक्षा पाठ पढ़ी परीक्षा देकी से चाकरी पाई थांती। राजनैतिक मुख्य होचंती आमे माने 18 वर्ष रु ऊर्ध्व समस्त मतदाता माने भोट देई ताकू निर्वाचित करी थांती से माने होचंती राजनैतिक मुख्य। कॉर्पोरेशन रो राजनैतिक मुख्य हेले मेयर। मेयर कॉर्पोरेशन रो मुख्यतः हेले कि हेले मेयर। म्युनिसिपालिटी रो मुख्य अध्यक्ष बा चेयरमैन। एनएसी रो मुख्य अध्यक्ष बा चेयरमैन। आमे सिमिति ग्रामांचल रे पढितिले ग्रामांचलटा पढितिले सरपंच आउ एपटे चेयरमैन चेयरमैन जो तीनटा स्तर थिला ग्रामांचल रे मने पके पाछ से जो तीनटा स्तर रो कोन हैला सेटा को इटा को कंपेयर करिकी पढिले तुमरा मने रही जीवो। देखो देखो पिला माने ए देखो राजनैतिक मुख्य ग्राम पंचायत रो राजनैतिक मुख्य के सरपंच। एपटे पंचायत समिति होचंती चेयरमैन जिला परिषद रो चेयरमैन। ठीक सेमिति एठी हमर कोन हैला एठी हैला कॉर्पोरेशन रो राजनैतिक मुख्य हेले मेयर। म्युनिसिपालिटी रो राजनैतिक मुख्य हेले चेयरमैन। एनएसी रो राजनैतिक मुख्य हेले चेयरमैन। तापर प्रशासनिक मुख्य हेले कॉर्पोरेशन हेले म्युनिसिपल कमिशनर। म्युनिसिपालिटी बा पौरपालिका बा नगरपालिका रो मुख्य हेले कार्यनिर्वाही अधिकारी एग्जीक्यूटिव ऑफिसर। एनएसी रो प्रशासनिक मुख्य हेले जो माने परीक्षा देकी पाठ पढ़ी आसुचंती से प्रशासनिक स्तर रे से होचंती कार्यनिर्वाही अधिकारी बा एग्जीक्यूटिव ऑफिसर। एनएसी रो होचंती एग्जीक्यूटिव ऑफिसर। म्युनिसिपालिटी रो एग्जीक्यूटिव ऑफिसर एनएसी रो एग्जीक्यूटिव ऑफिसर। कॉर्पोरेशन रो म्युनिसिपल कमिशनर। कमिशनर कटक भुवनेश्वर रे देखतिबो कमिशनर कटक भुवनेश्वर संबलपुर बरहमपुर राउरकेला रे कमिशनर। ता मध्यम वर्ग सहरांचल रे होचंती एग्जीक्यूटिव ऑफिसर। बुझिला सदस्य के सर्वनिम्न बयस ए जो मेयर चेयरमैन अध्यक्ष म्युनिसिपल कमिशनर कार्यनिर्वाही अधिकारी एमानकर बयस अति कम रे 21 रु ऊर्ध्व होइतिबो 21 रु कम हेइ नथिबो। समस्तकर बयस 21 रु अधिक होइतिबो। ताकर काम कोन रहिला काम होची ना उभय बाध्यतामूलक आ इच्छाधीन कार्य। समस्तकर दी प्रकार कार्य रहउची उभय बाध्यतामूलक आ इच्छाधीन कार्य। ताकर इच्छा को हेले करिवे न हेले नै किंतु बाध्यतामूलक कर्म गुडी को करिबाकू पडिबो। जानि हैला वर्तमान आमे पढिबा सहरांचल स्थानीय स्वायत्त संस्था। कौन पढ़िबा सहरांचल स्थानीय स्वायत्त संस्था। बुझिला मन देकी सुन पिला माने सुनिले जिए सुने ज्ञान बुणे। जे जेते अधिक सुनिबो तार पाठटी मने रहिबो। सेतिपई सब बेले कम कहिबो अधिक सुनिबो। सुन भारत रे पंचायती राज व्यवस्थार प्रचलन हेबा फल रे ग्रामांचल रे लोक माने स्वायत्त शासन रे सुजोग पाइले। फल रे विभिन्न राज्यर सहरांचल रे बास करुथबा लोक मानकू
ଏହି ସୁଯୋଗ ପ୍ରଦାନ କରିବାକୁ ପ୍ରସ୍ତାବ ଓ ଦାବି ଉଠିଲା। ତେଣୁ ବିଭିନ୍ନ ରାଜ୍ୟର ବ୍ୟବସ୍ଥାପିକା ଦ୍ୱାରା ଆଇନ ପ୍ରଣୟନ କରାଯାଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୃଷ୍ଟି କରାଗଲା। ଅବଶ୍ୟ ଭାରତ ସ୍ୱାଧୀନ ହେବା ପୂର୍ବରୁ ବମ୍ବେ, କଲିକତା, ମାନ୍ଦ୍ରାଜ ମହାନଗର ମାନଙ୍କରେ ନିଗମ ବ୍ୟବସ୍ଥା ଥିଲା। ସ୍ୱାଧୀନ ହେବା ପୂର୍ବରୁ ବମ୍ବେ, କଲିକତା, ମାନ୍ଦ୍ରାଜ ଏଇଥିରେ ଥିଲା ଏହି ବ୍ୟବସ୍ଥାଟି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମଧ୍ୟ ନଗରପାଳିକା ବା ମ୍ୟୁନିସିପାଲିଟି ମାନ ଦେଖିବାକୁ ମିଳୁଥିଲା। ତେବେ ଏହି ବ୍ୟବସ୍ଥା ସୀମିତ ଥିଲା ଓ ଏଥିରେ ବିଭିନ୍ନତା ପରିଲକ୍ଷିତ ହେଉଥିଲା। କିନ୍ତୁ 1992 ମସିହାରେ 74ତମ ସମ୍ବିଧାନ ସଂଶୋଧନ ଆଇନ ବା ନଗରପାଳିକା ଆଇନ ସଂସଦ ଦ୍ୱାରା ପ୍ରଣୀତ ହେବାରୁ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପ୍ରଥମ ଥର ପାଇଁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା ଓ ସାରା ଦେଶରେ ଏହାର ଜାତୀୟ ସମରୂପତା ନ୍ୟାସନାଲ ୟୁନିଫର୍ମିଟି ମଧ୍ୟ ସୃଷ୍ଟି ହେଲା। ତାହେଲେ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ନା 1992 ମସିହା 74ତମ ସମ୍ବିଧାନ ସଂଶୋଧନ ଆଇନରେ କ'ଣ ଗଲା ନା ନଗରପାଳିକା ଆଇନ। 73ରେ ଆମେ ଗ୍ରାମ ପାଇଁ ପଞ୍ଚାୟତି ରାଜଟା ହେଇଥିଲା, 74ରେ ନଗରପାଳିକା ଆଇନ ହେଲା। ସେଇ 1992ରେ ଦୁଇଟା ସାରା ହେଇଛି। 1992ରେ ଗ୍ରାମାଞ୍ଚଳଟା ବି ହେଇଛି, 1992ରେ ନଗରପାଳିକା ଆଇନ ବି ହେଇଛି। ସେଠି ପଞ୍ଚାୟତ ରାଜ ହେଇଛି 73ରେ ଆଉ ନଗରପାଳିକା ଆଇନ ହେଇଛି 74ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ। ଏହି ସଂଶୋଧନ ଆଇନ 1993 ମସିହା ଜୁନ 1 ତାରିଖରୁ କାର୍ଯ୍ୟକାରୀ ହେଲା। 92 ମସିହାରେ ଆଇନଟା ହେଲା, କିନ୍ତୁ କାର୍ଯ୍ୟକାରୀ କେଉଁଠୁ ହେଲା? 1993 ମସିହା ଜୁନ 1 ତାରିଖରୁ। ସମ୍ବିଧାନର ନବମ କ ଭାଗ, ତୁମେ ଜାଣିଥିବ ନବମ ଭାଗରେ ପଞ୍ଚାୟତି ରାଜ ଥିଲା। ଆଇଏକ୍ସରେ ପାର୍ଟ ଆଇଏକ୍ସରେ ଭାଗ ନବମ। ଆମର ଜାଣିଥିବ ସମ୍ବିଧାନରେ 22ଟା ଭାଗ ଥିଲା, ବର୍ତ୍ତମାନ 25ଟି ଭାଗ ହେଇଯାଇଛି। ଏଥିରୁ ନବମ ଭାଗରେ ପଞ୍ଚାୟତି ରାଜ ଅଛି। ନବମ କ ବା ଆଇଏକ୍ସ ଏ, ପାର୍ଟ ଆଇଏକ୍ସ ଏ ରେ କ'ଣ ରହିଲା ନା ନଗରପାଳିକା ଆଇନ ବା ମ୍ୟୁନିସିପାଲିଟି। ନବମ କ ଭାଗ ନାମକ ଏକ ନୂତନ ଭାଗ ଓ ଦ୍ୱାଦଶ ଅନୁସୂଚୀ ନାମକ ଏକ ନୂତନ ଅନୁସୂଚୀ ଯୋଗ କରାଗଲା। ତୁମେ ଜାଣିଥିବ 11 ନମ୍ବର ଅନୁସୂଚୀରେ କ'ଣ ଅଛି ପିଲାମାନେ? ପଞ୍ଚାୟତି ରାଜ ବ୍ୟବସ୍ଥା ଅଛି, ଯେଉଁଥିରେ 29 ଗୋଟି ପରିସର କ୍ଷମତା କାର୍ଯ୍ୟ ବିଷୟରେ ଅଛି। ତୁମକୁ ମନେ ରଖିବାକୁ ପଡ଼ିବ 12 ନମ୍ବର ଅନୁସୂଚୀ। 12 ନମ୍ବର ଅନୁସୂଚୀ ବା ସିଡ୍ୟୁଲ୍ଡ 12ରେ ମ୍ୟୁନିସିପାଲିଟି ଅଛି। ଭାଗ ନବମ ଭାଗରେ ପଞ୍ଚାୟତି ରାଜ ଅଛି। ନବମ କ ବା ପାର୍ଟ ଆଇଏକ୍ସ ଏ ରେ ଏ ମ୍ୟୁନିସିପାଲିଟି ଅଛି। ଏତିକି ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ମନେ ପକେଇ ଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ତୁମେ ଜାଣିଥିବ 12ଟା ସିଡ୍ୟୁଲ୍ ବା 12ଟା ଅନୁସୂଚୀ ଅଛି, ପାର୍ଟ 25ଟି ଅଛି। 11 ଆଉ 12, 11 ହେଲା ପଞ୍ଚାୟତି ରାଜ 11 ନମ୍ବର ଅନୁସୂଚୀରେ, 12 ନମ୍ବରରେ ମ୍ୟୁନିସିପାଲିଟି। ଠିକ୍ ସେମିତି ଭାଗ ପାର୍ଟ ନବମ ପାର୍ଟରେ ଅଛି ପଞ୍ଚାୟତି ରାଜ, ନବମ ଏ ରେ ମ୍ୟୁନିସିପାଲିଟି ବା ନଗରପାଳିକା ଅଛି। ମନେ ରହିଲା? ସମ୍ବିଧାନର ଧାରା 243W ଅନୁସାରେ ଦ୍ୱାଦଶ ସୂଚୀରେ ବର୍ଣ୍ଣିତ 18ଟି ବିଷୟ ଅଛି। ତୁମେ ଜାଣିଥିଲ, ମୁଁ ଏବେ କହିଥିଲି ପଞ୍ଚାୟତି ରାଜରେ 29ଟି ବିଷୟ ଅଛି, ମ୍ୟୁନିସିପାଲିଟିରେ 18ଟି ବିଷୟ ଉପରେ ପୌର ସଂସ୍ଥାମାନଙ୍କୁ କ୍ଷମତା ଓ ଦାୟିତ୍ୱ ପ୍ରଦାନ ନିମନ୍ତେ ରାଜ୍ୟ ବ୍ୟବସ୍ଥାପିକା ଆଇନ ପ୍ରଣୟନ କରେ। ତୁମକୁ ଖାଲି ସଂଖ୍ୟାଟି ମନେ ରଖିବାକୁ ପଡ଼ିବ। ମ୍ୟୁନିସିପାଲିଟିରେ 18ଟି ବିଷୟ ଉପରେ ବର୍ଣ୍ଣନା କରାଯାଇଛି, ପଞ୍ଚାୟତି ରାଜରେ 29ଟି ବିଷୟ ଉପରେ ବର୍ଣ୍ଣନା କରାଯାଇଛି।
से 18 गोटी विषय कौन कौन मुझे कहूँ पिला माने मन ध्यान देकी शुण तुम मानकर मन रही। 1 नंबर रही सहर योजना समेत पौर योजना। 2 नंबर भूमि उपयोग और कोठा निर्माणर नियंत्रण। 3 रे अर्थनैतिक और सामाजिक विकास योजना। 4 रास्ता और पुल। 5 घरोई शिल्प और वाणिज्य उद्देश्य रे जल जोगाण। 6 जनस्वास्थ्य सफेई और घनरदी परिचालना। 7 अग्नि सुरक्षा सेवा। 8 पौर जंगल परिवेश सुरक्षा परिवेश प्रोत्साहन। विकलांग और मानसिक अनग्रसर समेत समाजर दुर्बल वर्गक स्वार्थ सुरक्षा। 10 नंबर अच्छी बस्ती उन्नयन और पाह्या वृद्धि। 11 पौर दारिद्र्य दूरीकरण। 12 प्रमोद उद्यान बगीचा खेल पड़िया भली पौर सुख सुविधा व्यवस्था। 13 अच्छी सांस्कृतिक शिक्षागत और सौंदर्य विषयक दिगर प्रोत्साहन। 14 शव सत्कार और कबरखाना शवदाह श्मशान और वैद्युतिक श्मशान। 15 कांजिया हुदा पशु निष्ठुरता निवारण। जन्म और मृत्यु पंजीकरण समेत जैव परिसंख्यन। 17 अच्छी रास्ता आलुओ गाड़ी रखिबा स्थान बस अटकिबा स्थल और जन सुविधा समेत सार्वजनिक सुख। 18 अच्छी कंसेई खाना और चमड़ा कारखाना नियंत्रण। साधारण बा आमे जानिले सेठिरे 18 गोटी विषय एबे कहली गोटी गोटी करी 18 गोटी विषय कोठी अछि म्युनिसिपालिटी रे बा द्वादश अनुसूची रे वर्णित होईची 18 गोटी विषय से 18 गोटी विषय कहि देली। एबे आमे पढ़िबा साधारण बा बेसामरिक सहरांचल पाई 3 प्रकार स्वायत्त शासन अनुष्ठान रहिछि। 1 रे हला नगर निगम, 2 रे नगरपालिका, 3 रे विज्ञापित अंचल परिषद। तुमे पिला माने जानिथिबो जेमति इंग्लिश रे पाई चार्ट किबा ग्राफ थाए, ग्राफ रो आमे पैराग्राफ करंती। ठीक सेमिति से जो माने डायग्राम टा तुमको देखई थिली एबे सेटा को मने रखिबो। मने रखि सरला परे ताको पैसेज बा पैराग्राफ भली लेखिबो बा बुझिबो। 1 नंबर ता हला नगर निगम, 2 नंबर हला नगरपालिका, 3 नंबर हला विज्ञापित अंचल परिषद। सामरिक सहरांचल बा मिलिटारी टाउनशिप पाई स्वतंत्र स्वायत्त शासन अनुष्ठान रहिछि जहार नाम कैंटोनमेंट बोर्ड। यह केंद्र सरकार नियंत्रणाधीन एक मनोनीत स्वायत्त शासन संस्था। कौनसी अंचल को संपृक्त राज्यर राज्यपाल अधिसूचना बा नोटिफिकेशन बल रे एक सहरांचल अथवा निर्दिष्ट वर्गर सहरांचल रूपे घोषणा करा जाइथाए। सेथिपई संपृक्त अंचलर मोट जनसंख्या प्रति वर्ग किलोमीटर जनसंख्यार घनत्व, स्थानीय प्रशासन निमंते राजस्व आयर परिमाण, अण कृषि क्षेत्र रे नियुक्ति शतांश, अर्थनैतिक गुरुत्व आदि विषय को विचार को निया जाइथाए।
କୌଣସି ଅଞ୍ଚଳକୁ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ଅଧିସୂଚନା ବଳରେ ଏକ ସହରାଞ୍ଚଳ ଅଥବା ନିର୍ଦ୍ଦିଷ୍ଟ ବର୍ଗର ସହରାଞ୍ଚଳ ରୂପେ ଘୋଷଣା କରାଯାଏ। ତାହେଲେ ଆମର ଯୋଉ ନଗର ନିଗମ ବା ନଗରପାଳିକା ବା ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ କେମିତି ହେଇଥାଏ ନା ଯୋଉ ରାଜ୍ୟର ରାଜ୍ୟପାଳ ସେ ଗୋଟେ ନୋଟିଫିକେସନ କରିବେ ଏଇ ସହରାଞ୍ଚଳଟା ଏଇ ବର୍ଗର, ସେ ଏନ୍ଏସି ନା କର୍ପୋରେସନ ବା ନଗର ମ୍ୟୁନିସିପାଲିଟି ସେଟା ରାଜ୍ୟପାଳ ସ୍ଥିର କରିବେ ତାଙ୍କ ନୋଟିଫିକେସନରେ। କୋଉ ଆଧାରରେ ଗୋଟେ ଅଞ୍ଚଳକୁ ଆମେ ଏନ୍ଏସି ମ୍ୟୁନିସିପାଲିଟି ବା କର୍ପୋରେସନ କହିବା, ସେହି ଆଧାର ଗୁଡ଼ିକ ହେଲା ମୋଟ ଜନସଂଖ୍ୟା, ଗୋଟେ ଅଞ୍ଚଳରେ ବା କ୍ଷେତ୍ରାଞ୍ଚଳରେ କେତେ ଜନସଂଖ୍ୟା ଅଛି, ପ୍ରତି ବର୍ଗ କିଲୋମିଟରରେ ଜନସଂଖ୍ୟାର ଘନତ୍ୱ, ସ୍ଥାନୀୟ ପ୍ରଶାସନ ନିମନ୍ତେ ରାଜସ୍ୱ ଆୟର ପରିମାଣ କେତେ ଇନକମ୍ ହେଉଛି, ଇନକମ୍ ଟ୍ୟାକ୍ସ, ଅଣ କୃଷି କ୍ଷେତ୍ରରେ ନିଯୁକ୍ତି ଶତାଂଶ, କୃଷିକୁ ଛାଡ଼ିଦେଲା ପରେ ଆଉ ଅନ୍ୟ କ୍ଷେତ୍ରରେ କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଅର୍ଥନୈତିକ ଗୁରୁତ୍ୱ ଆଦି ଏହି ବିଷୟ ଗୁଡ଼ିକୁ ଏଇ 5ଟି ବିଷୟକୁ ଦେଖି ସାରିଲା ପରେ ଘୋଷଣା କରାହବ ଏଇଟା କୋଉ ବର୍ଗରେ ଗଲା, ସେଟା ରାଜ୍ୟପାଳଙ୍କ ଅଧିସୂଚନା ବଳରେ ହବ। ମନେ ରଖିଲ, ସମ୍ପ୍ରତି ଓଡ଼ିଶାରେ 5ଟା ନଗର ନିଗମ, 48ଟି ନଗରପାଳିକା, 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମିଶାଇ ସମୁଦାୟ 114ଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଅଛି। ଓଡ଼ିଶାରେ ସମୁଦାୟ 144ଟି ଅଛି, ବୁଝିହଉଛି। 5ଟା ହଉଛି ନଗର ନିଗମ, କୋଉଟା କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଏଇଟା ହଉଛନ୍ତି 5ଟା ନଗର ନିଗମ। ଆଉ 48ଟା ନଗରପାଳିକା ବା 48ଟା ମ୍ୟୁନିସିପାଲିଟି, 61ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ସମସ୍ତଙ୍କୁ ମିଶାଇ ଦେଲେ 61, 48, 5 ମିଶାଇ ଦେଲେ କେତେ ହଉଛି 114ଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଓଡ଼ିଶାରେ ରହିଛି। ପରୀକ୍ଷାରେ ପଡିବ କେତେଟା ନଗର ନିଗମ, ତୁମେ କହିବ 5ଟି ନଗର ନିଗମ, କେତୋଟି ନଗରପାଳିକା 48ଟି ନଗରପାଳିକା, କେତୋଟି ଏନ୍ଏସି 61ଟି, ସମୁଦାୟ କେତେଟା ନା 114ଟା ସହରାଞ୍ଚଳ, ମିଶେଇ ଦେଲେ ହେଇଯିବ 114, ଇଏ 61 ଇଏ 5 କେତେ ହେଲା 66, 66 ଇଏ 48 ମିଶିଗଲେ କେତେ ହବ 6, 8, 14, 4 ନେଲା 1, ତାପରେ ଇଏ ହେଲା 4, 6, 10, 11, 114ଟା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି। ତାପରେ ଆମେ ପଢିବା ନଗର ନିଗମ। ନଗର ନିଗମ ପଢିବା ଭାରତର ବଡ଼ ବଡ଼ ନଗରୀ ମାନଙ୍କରେ ନଗର ନିଗମ ଦେଖାଯାଏ। ନଗର ନିଗମ ମହାନଗର ନିଗମ ହେଉଛି ସହରାଞ୍ଚଳ ପାଇଁ ସର୍ବବୃହତ ସ୍ୱାୟତ୍ତ ଶାସନ ଅନୁଷ୍ଠାନ। ସ୍ୱାଧୀନ ହେବା ପୂର୍ବରୁ ଭାରତରେ 3ଟା ନଗର ନିଗମ ଥିଲା, ଏବେ 5ଟା ଅଛି। କଣ କଣ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ବୁଝିହେଲା। 1994 ମସିହାରେ ଭୁବନେଶ୍ୱର ଆଉ କଟକ 2ଟା ଥିଲା। 2008 ମସିହାରେ ବ୍ରହ୍ମପୁରକୁ ବି କୁହାଗଲା। 2014-15 ମସିହାରେ ସମ୍ବଲପୁର ଓ ରାଉରକେଲା ସମୁଦାୟକୁ ମିଶେଇକି କର୍ପୋରେସନ 5ଟି ହେଲା। ଜାଣିପାରିଲ ପିଲାମାନେ?